ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିକୁ ନେଇ ଚାଲିଥିବା ଅମୃତ ମହୋତ୍ସବ ଅବସରରେ ବରଗଡ଼ରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ଠାରୁ ଆରମ୍ଭ ହୋଇଥିବା ଏହି ତ୍ରିରଙ୍ଗା ଯାତ୍ରାକୁ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିଥିଲେ। ପରେ ଏହି ଯାତ୍ରା ମୁଖ୍ୟ ରାସ୍ତା ଦେଇ ବରଗଡ଼ ଗାନ୍ଧୀ ଛକକୁ ପହଞ୍ଚିବା ସହ ସେଠାରେ ଅତିଥିମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡାକ୍ତର ରାମକୃଷ୍ଣ ପୁରୋହିତଙ୍କ ସମେତ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକମାନେ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ମୁଁ ମିନତୀ ସାହୁ, ବରଗଡ଼ର ବାସିନ୍ଦା। ତ୍ରିରଙ୍ଗା ଯାତ୍ରା ଗୋଟେ ବହୁତ ବଢ଼ିଆ ଇନିସିଏସନ୍ ଆଏ ଆମର ସ୍ୱାଧୀନତାର 75 ବର୍ଷ ପୂରାରେ, ଯେନ୍ଟା ଏଇଟା ଜନସାଧାରଣଙ୍କ ସହଯୋଗରେ ଯେନ୍ ଗୋଟେ କଜ୍ ଲାଗି ସଭେ ଆମେ ଏକା ସାଙ୍ଗେ ହେଇଛୁ। ଏକ ତ ଏଇଟା ଗୋଟେ ସେଲିବ୍ରେସନ୍ ବି ଆଉ ସବୁ ସାମାଜିକ ଅନୁଷ୍ଠାନଠୁ ଆରମ୍ଭ କରିକରି ସବୁ ଯେତେ ନାଗରିକମାନେ ଏଥିରେ ବହୁତ ଉତ୍ସାହର ସହିତ ଯୋଗ ଦେଇଛନ୍, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଆଉ ଡକ୍ଟର ପୁରୋହିତ ଯେନ୍ଟା ଏଇଟା ଆରେଞ୍ଜ କରିଛନ୍, ତ ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ସବୁ ଗଣମାଧ୍ୟମ ପ୍ରତିନିଧି ସମସ୍ତେ, ମାନେ କେହି ବି ନାଇଁ ଛାଡ଼ି, ସଭା ଇନୁ ଅଛନ୍, ଆଉ ବହୁତ ବଢ଼ିଆ ଆଗଭର ହେଇକରି ସଭେ ସହଯୋଗ କରିଛନ୍, ସେଥିଲାଗି ଆମେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛୁ। ଆଉ ଏନ୍ତା କଜ୍ ମାନେ ଆଗକେ ବଢ଼ୁ, ଆଉ ସାମାଜିକ ଅନୁଷ୍ଠାନ ମାନେ ମିଶିକରି ରହୁନ୍, ଦଳ ମତ ନିର୍ବିଶେଷରେ ସଭେ ଜଏନ୍ କରିଛନ୍, ସେଟା ହିଁ ସବୁଠାରୁ ବଡ଼ ଜିନିଷ ହଏ, ଆଉ ବହୁତ ଆନନ୍ଦର ଜିନିଷ ହଏ। ମୁଁ ଡାକ୍ତର ରାମକୃଷ୍ଣ ପୁରୋହିତ, ବରଗଡ଼। ଏଇଟା ଭାରତ ସରକାରଙ୍କର ଆଦେଶ କ୍ରମେ ତ୍ରିରଙ୍ଗା ଦିବସ ଆମେ କରିଥିଲୁ। ଏଇଟା ଭାରତ ସ୍ୱାଧୀନତା ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାକୁ ସେଲିବ୍ରେସନ୍ କରୁଛୁ। ଏଥିରେ ବାଜା ବାଜି ସବୁ ବାଜୁଛି, ଦେଖନ୍ତୁ ଏଥିରେ ହଜାର ହଜାର ଲୋକ ଜଏନ୍ କରିଛନ୍ତି। ତ୍ରିରଙ୍ଗାଟା ହେଉଛି ଆମର ମାନ ଶାନ୍, ଏବଂ ଏହାର ରକ୍ଷା କରିବାଟା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ପ୍ରତ୍ୟେକ ସୈନ୍ୟର କର୍ତ୍ତବ୍ୟ, ଏବଂ ଆମେ ଏଇଟାକୁ ଆଗ ଆମର ଛାତିରେ ଗୁଲି ଲାଗ୍ବା, ତାପରେ ଯାଇକରି ତ୍ରିରଙ୍ଗା ସୁରକ୍ଷା କରିବା ଲାଗି ଆମର ଛାତିରେ ଗୁଲି ଯଦି ଲାଗ୍ବା ବି ଚଲ୍ବା। ଆଉ ଆମର ପୂର୍ବପୁରୁଷମାନେ ଏଇଟାକୁ ବଳିଦାନ କରିକରି ଏହାର ଅମଲ କରିଛନ୍ତି, ଆଉ ଆମର ହାତରେ ଦେଇଛନ୍ତି, ତେଣୁ ଯେହେତୁ ଆମର ହାତରେ ଦେଇଛନ୍ତି, ଏଇଟା ଆମର ସୁରକ୍ଷା କରିବାଟା ଆମର କର୍ତ୍ତବ୍ୟ ହେ। ଏଇଟା ଆଉ ଶହ ଶହ ବର୍ଷ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏ ତ୍ରିରଙ୍ଗାଟା ଉଚ୍ଚା ଉଚ୍ଚାରେ ଉଡ଼ୁଥାଉ।